ସକାଳୁ ଜୁଆଣି ଓ ତୁଳସୀ ପାଣି ପିଅନ୍ତୁ। ଓଜନ କମିବା ସହିତ ମିଳିବ ଏହି ସବୁ ଫାଇଦା। ଶରୀରର ଓଜନ କମାଇବାରେ ଗୋଟିଏ ସୁବିଧା ଉପାୟ ଆପଣ ନିଜର ଦୈନନ୍ଦିନ ଖାଦ୍ୟ ପ୍ରଣାଳୀରେ ସାମିଲ କରିନିଅନ୍ତୁ। ସେଥିପାଇଁ ଡିଟକ୍ସ ପାନୀୟକୁ ସାମିଲ କରିବା ଲାଭଦାୟକ ଅଟେ। ତୁଳସୀ ଓ ଜୁଆଣିରେ ପ୍ରସ୍ତୁତ ପାନୀୟ ଦ୍ରୁତ ଗତିରେ ଆପଣଙ୍କ ଓଜନ କମାଇବାରେ ସାହାଯ୍ୟ କରିଥାଏ। ତୁଳସୀ ଶରୀରକୁ ଫ୍ରି ରେଡିକାଲ କ୍ଷତିରୁ ଅଟକାଇଥାଏ। ଜୁଆଣି ଆପଣଙ୍କୁ ଅନ୍ତନଳୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହି କାରଣରୁ ଓଜନ କମାଇ ଯାଇପାରିବ। କେଉଁ ଉପାୟରେ ତୁଳସୀ ଓ ଜୁଆଣିର ପାଣି ପ୍ରସ୍ତୁତ କରିବେ? ଗୋଟିଏ ଗ୍ଲାସ ପାଣିରେ ଭଜା ହୋଇଥିବା କିଛି ଜୁଆଣିକୁ ରାତିସାରା ବତୁରାନ୍ତୁ। ପରଦିନ ସକାଳୁ ସେହି ପାଣିକୁ ଏକ କଡ଼େଇରେ ଢାଳନ୍ତୁ। କିଛି ତୁଳସୀ ପତ୍ର ମିଶାଇ ତାକୁ ଗରମ ଆଞ୍ଚ ଉପରେ ଫୁଟାନ୍ତୁ। ବର୍ତ୍ତମାନ ପାଣିକୁ ଗୋଟିଏ ଗ୍ଲାସରେ ଛାଣନ୍ତୁ। ଏହି ପାନୀୟକୁ ସକାଳୁ ପିଇବା ଅଭ୍ୟାସ କରନ୍ତୁ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା ଦେଖିବେ ଆପଣଙ୍କ ଶରୀର ଉପରେ ଧୀରେ ଧୀରେ ଏହା ପ୍ରଭାବ ପକାଉଛି। ଏହାର କାର୍ଯ୍ୟ କ'ଣ? ତୁଳସୀ ଶରୀରରେ ପ୍ରାକୃତିକ ଡିଟକ୍ସ ଭଳି କାମ କରିଥାଏ। ଏହା ସମସ୍ତ ହାନିକାରକ ଟକ୍ସିନ୍ ଦ୍ୱାରା ଶରୀରକୁ ସଫା କରିଥାଏ, ଯେଉଁ କାରଣରୁ ଶରୀର ଓଜନ କମିବା ଉପଯୁକ୍ତ ହୋଇଥାଏ। ତୁଳସୀ ପତ୍ର ପାଚନ ତନ୍ତ୍ର ପାଇଁ ଲାଭଦାୟକ ଅଟେ। ଖରାପ ପାଚନ ସମସ୍ୟା ଓଜନ ବଢ଼ିବାରେ ମୁଖ୍ୟ କାରଣ ଅଟେ। ତୁଳସୀ ପତ୍ରରେ ଅନ୍ୟ ଲାଭ ବ୍ୟତୀତ ଶ୍ୱାସ ସମ୍ବନ୍ଧୀୟ ସମସ୍ୟାରେ ମଧ୍ୟ ଉପଚାର କରାଯାଇଥାଏ। ରକ୍ତଚାପ ନିୟନ୍ତ୍ରଣ ମଧ୍ୟ ତୁଳସୀ ଦ୍ୱାରା ହୋଇଥାଏ। କୋଲେଷ୍ଟ୍ରଲ୍ ସ୍ତରକୁ ସନ୍ତୁଳନ ରଖେ। ଯେତେବେଳେ ଆପଣଙ୍କ ଶରୀରରେ ମେଟାବଲିଜିମର ସ୍ତର ଅଧିକ ହୋଇଯାଏ, ସେହି ସମୟରେ ଓଜନ କମାଇବା ଆପଣଙ୍କ ପକ୍ଷରେ ସହଜ ହୋଇଯାଇଥାଏ। ଜୁଆଣି ଆପଣଙ୍କ ମେଟାବଲିଜିମ୍ ପାଇଁ ଲାଭଦାୟକ ଅଟେ। ଜୁଆଣିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଟକ୍ସିନ୍କୁ ବାହାରକୁ ବାହାର କରିଥାଏ। ଏହା ଦ୍ୱାରା ଓଜନ କମିବାରେ ସାହାଯ୍ୟ ମିଳିଥାଏ।